ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ +2 ସେକେଣ୍ଡ ଇୟର MIL ଓଡ଼ିଆର ତିନି ତୁଣ୍ଡରେ, ଯାହାକୁ ଭୁବନେଶ୍ୱର ବେହେରା ଲେଖିଛନ୍ତି, ତାହାର କିଛି 3 ମାର୍କ୍ସ କୋଶ୍ଚିନ୍ ମୁଁ ଆପଣଙ୍କ ସହ ସେୟାର କରିବି। ମୁଁ ପୂର୍ବରୁ ମଧ୍ୟ 1 ମାର୍କ୍ସ, 2 ମାର୍କ୍ସର ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDFଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁମାନେ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ନିଶ ଉପୁଡ଼ା ରାଜରାଗୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟକ୍ତି ବିଭାଚାର ଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଗଣଙ୍କ ସମୂହ ହିତ ପାଇଁ ତାଙ୍କ ପ୍ରବର୍ତ୍ତିତ ଶାସନ ବୋଲି ଡିଣ୍ଡିମ ପିଟି ଘୋଷଣା କରନ୍ତି। ନେକ୍ସଟ ଦେଖିବା, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ହୋଇଥିବାରୁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷକ କଥା କଳ୍ପନା କରାଯାଇନଥାଏ। ଯେହେତୁ ଗଣତନ୍ତ୍ର କ'ଣ ଶାସକ ଓ ଶାସିତଙ୍କ ଗୋଟେ ଶାସନ, ତ ଏଥିରେ କ'ଣ ଏକ ଅଭିନ୍ନ ହୋଇଥିବାରୁ ଏଥିରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଥା କଳ୍ପନା କରାଯାଇନଥାଏ। ଏହି ହେତୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଓ ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସହ ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନ ସ୍ୱାଭାବିକ ପରିଣତ ବୋଲି ଯୁକ୍ତି କରାଯାଇଥାଏ। ନେକ୍ସଟ ଦେଖିବା, ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ମାନେ କ'ଣ ନା ଗଣତନ୍ତ୍ର ଆମେ ଯାହା ବୋଲି ଘୋଷଣା କରାଯାଉଛି, ଗଣତନ୍ତ୍ର ଯେ ଏହି ପ୍ରକାରର, କିନ୍ତୁ ସତରେ ତାହା ନୁହେଁ କାହିଁକି ବୋଲି ମନରେ ପ୍ରଶ୍ନ ଉଠେ, ତାହା ଦେଖିବା ନା ଭାରତବର୍ଷରେ ଛୁଆଁ ଅଛୁଆଁର ପ୍ରାଚୀର ଦେଖିଲେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି ମନେ ହେଉଥିବା ଜଣାପଡ଼େ। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ରାସ୍ତାକଡ଼ର ରହଣିରୁ ଅର୍ଥନୈତିକ ସମାଜର ଆଶା ଯେ କେବଳ କଳ୍ପନା ବିଳାସ ବୋଲି ଧରାଯିବ। ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛର ସ୍ୱପ୍ନର ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପ କଳ୍ପିତ ହୋଇଥିବାରୁ ଗଣତନ୍ତ୍ରକୁ ଯେପରି ଘୋଷଣା କରାଯାଏ, ତାହା ସତରେ ନୁହେଁ ବୋଲି ମନରେ ସ୍ୱତଃ ପ୍ରଶ୍ନ ଉଠେ। ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଲେଖକଙ୍କ ମତରେ ଗଣଙ୍କ ଦ୍ୱାରା ଶାସନର ଅର୍ଥ ଜନତା ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ନ ହୋଇ ତା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବଛାଯାଇଥିବା ପ୍ରତିନିଧିକୁ ହିଁ ବୁଝାଏ। ମାନେ ଲେଖକ ମତରେ କ'ଣ ନା ଗଣଙ୍କ ଦ୍ୱାରା ଶାସନ ଅର୍ଥ କହିଲେ ଜନତା ବ୍ୟକ୍ତିଗତ ଭାବେ ସିଧାସଳଖ ଶାସନକର୍ତ୍ତା ନ ହୋଇ ତାଙ୍କ ଦ୍ୱାରା ବା ତା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବଛାଯାଇଥିବା ପ୍ରତିନିଧିକୁ ବୁଝାଏ। ଏହି ଜନତାର ପ୍ରତିନିଧି ସିଧାସଳଖ ଶାସନକର୍ତ୍ତା ହୁଅନ୍ତି, ଯାହାକୁ ସେମାନେ ନିଜେ ବାଛନ୍ତି। ଶାସନ କ୍ଷମତା ଓ ଶାସନର ଭାର ଜାଣିଶୁଣି ସମାପ ଦିଅନ୍ତି। କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାରେ ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଲେଖକ କ'ଣ କରୁଛନ୍ତି ନା ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧରେ ଜ୍ଞାନ ସୁଶିକ୍ଷିତ, ନିଜ ନାଗରିକ ତଥା ଅଧିକାର ପ୍ରତିନିଧି ବାଛିବାରେ ସମ୍ବନ୍ଧରେ ସଚେତନ, ସେ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ ବୋଲି ଲେଖକ ଏଠି କହିଛନ୍ତି। ନେକ୍ସଟ ଦେଖିବା, କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପେ ବାଛିବା ଉଚିତ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ଏବଂ ଦୋଷଗୁଣ ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତି ପ୍ରତିନିଧି ରୂପେ ବାଛିବା ଉଚିତ। ନେକ୍ସଟ ଦେଖିବା, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? କାହାକୁ ବିରାଡ଼ି ବୈଷ୍ଣବ କୁହାଯାଇଛି ନା ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ନିଜେ ନିଜର ପେଁ କାଳି ବଜାଇ, ସଭା ସମିତିରେ ବାହସ୍ଫୋଟ ମାରି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧୂଆଁ ବାଣ ଛାଡ଼ି, ଧନ କାର୍ପଣ୍ୟ ଓ ସେବାର ସମାୟକ ଆଶ୍ରୟ ନେଇ, ପ୍ରତିଦ୍ୱନ୍ଦ୍ୱୀଙ୍କ କୁତ୍ସା ରଟନା କରି, ଲୋକଙ୍କ ଭୟ ଦେଖାଇ ପ୍ରଚାର କରୁଥିବା ଲୋକଙ୍କ ବିରାଡ଼ି ବୈଷ୍ଣବ ଜନତାର ପ୍ରତିନିଧି ବୋଲି କୁହାଯାଇଛି। ନେକ୍ସଟ ଦେଖିବା, ପାଣୁର ରୂପ କିପରି ଥିଲା? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। କଳା ମଚମଚ ଦେହ ପାଣ୍ଡୁର। ଆମେ କ'ଣ ବର୍ତ୍ତମାନ ପାଣୁର ରୂପ ଶୋଭା ଦେଖୁଛନ୍ତି। କଳା ମଚମଚ ଦେହ, ନିଶ, ମୁହଗାନି କାଠରେ କୁନ୍ଦିଲା ପରି ହାତ, ଫୁଲୁକା ରୁଟି ପରି ଫୁଲିଥିବା ଚଉଡ଼ା ଛାତି ଓ ହାତରେ ଲାଠି ଧରିଥିବା ରୂପ ହେଉଛି ପାଣୁର। ଗୋସେଇ ମହାରାଜା ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପାଣୁର ଭୟଙ୍କର ରୂପ ହଠାତ୍ ଦେଖି ଭୟଭୀତ ହୋଇପଡ଼ିଥିବା ଗୋସେଇ ମହାରାଜ ସପ୍ରତିଭ ହୋଇସାରି ପାଣୁକୁ କହିଲେ ଯେ ସତରେ କ'ଣ 60 ବର୍ଷ ନ ପୂରିଲେ ସେମାନଙ୍କର ବୁଦ୍ଧି ଉଦୟ ହୁଏନି? ଛେଳି କିଏ, କୁକୁରୀ କିଏ ବାଛି ପାରୁନ। ଯଜମାନ ତାଙ୍କୁ ଛେଳିଟିଏ ଦାନ ଦେଇଥିଲେ। ଆଣିଲା ବେଳକୁ ଓଟାରି ଭିଡ଼ି ଓଟାରି ହୋଇଯାଏ, ତାଙ୍କୁ ସେ କାନ୍ଧରେ ବୋହି ନେଇ ଯାଉଛନ୍ତି। ନେକ୍ସଟ ଦେଖିବା, ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ରାଧୁର ମିଛ ଅବିଶ୍ୱାସଯୋଗ୍ୟ କଥା ଶୁଣି ପୁରୋହିତ ଟିକେ ଅଡ଼ୁଆରେ ପଡ଼ି ସତ ମିଛ ପରୀକ୍ଷା କରିବା ପାଇଁ ଛେଳିକୁ କାନ୍ଧରୁ ଓହ୍ଲାଇ ଖୁବ୍ ପରୀକ୍ଷି ନିରୀଖି ଦେଖିଲେ। ଆଉ ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ଛେଳିକୁ ବୋହି ଆଣିବା ବେଳେ କେଉଁଠି ମେ ମେ କରିଥିଲା କି ନାହିଁ ମନେ ପକାଇବାକୁ ଚେଷ୍ଟା କଲେ। ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପୁରୋହିତ ଅଗାଧୁର ମିଛ କଥା ଶୁଣି ନିଜକୁ ଆଉ ବିଶ୍ୱାସ କଲେନି। ସେ ସେଇଠି ଛେଳିଟିକୁ ରାସ୍ତା ଉପରକୁ ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳେ କିଣି ନଥିବାରୁ ଏମିତି ହଟହଟା ହୋଇଥିବା କଥା ଭାବି ଦୁଃଖରେ ନିଜ କର୍ମକୁ ନିନ୍ଦା କରି ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଜୋର ଜୋର ପାଦ କରି ପଳାଇ ଚାଲିଗଲେ। ମାଙ୍କଡ଼ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ମାଙ୍କଡ଼ଚିତ୍ ମାରୁଥିବା ନେତାମାନେ କ'ଣ କରନ୍ତି? ପ୍ରବନ୍ଧ ତିନି ଟୁନରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ମାଙ୍କଡ଼ଚିତ୍ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରିବା ପରେ ବିସ୍ମୟଜନକ ବାଉଁଶରାଣୀ ଖେଳ ଆରମ୍ଭ କରନ୍ତି। କେଉଁ ନେତା ଲାଠି ଧରି ଆଉ କିଏ ରଙ୍ଗୀନ ଛତା ଧରି ଦୁଇ ବାଉଁଶ ଖୁମ୍ବ ମଝିରେ ବନ୍ଧା ହୋଇଥିବାର ତାର ଦଉଡ଼ିରେ କରସାଦ କରି କାରସାଦି ଦେଖାଉ ଦେଖାଉ ବିଚିତ୍ର ଗତିରେ ଗୋଟାଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରୁଛନ୍ତି। ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନ ଦୋଷୀ ନୁହେଁ। ଆମେ ଏଥିରେ ଦୋଷୀ, କାରଣ ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ନୁହେଁ। ଆମ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଆମ ଭଳି ମେଣ୍ଢାଙ୍କ ଗହଳିରେ ଜନପ୍ରତିନିଧି ରୂପକ ଗଧିଆ ମେଣ୍ଢାର ପୋଷାକ ପିନ୍ଧି ଆମ ଗୋଟିଏ ଗୋଟିଏ କରି ଖାଇଲେ ସେଥିରେ ତା'ର ଦୋଷ ନାହିଁ। ଶାସନରେ ଶାସକ ହିଁ ଦାୟୀ। ଆମ ଭଳି ମୂର୍ଖ ଶାସକଙ୍କୁ ବାଛୁଥିବାରୁ ଗଣତନ୍ତ୍ର ଦୋଷ ନାହିଁ ବୋଲି ଲେଖକ ଏଠି କହିଛନ୍ତି। ତ ଏଇ ଥିଲା ଗଣତନ୍ତ୍ର ଭୁବନେଶ୍ୱର ବେହେରାଙ୍କର ତିନି ତୁଣ୍ଡରେ କିଛି 3 ମାର୍କ୍ସ କୋଶ୍ଚିନ୍। ଆଉ ନେକ୍ସଟ ଆମେ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ଗୋଲକ ବିହାରୀ ଧଳଙ୍କ ଉପରେ ଡିସ୍କସନ୍ କରିବା। ଯଦି ଆପଣମାନେ PDF ତାହା ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣମାନେ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହାର PDF ମିଳିଯିବ। ଆଉ ମୁଁ ଆଗକୁ ମଧ୍ୟ ଏହିପରି ଭାବେ ଭିଡ଼ିଓ ଆଣିବି, ତ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ତ thank you to all for watching this video.